Hello everyone, Jai Jagannath. Welcome back to my another mini vlog. ତ ସକାଳୁ ସକାଳୁ ମୁଁ ଏଠି ଆଇରନ୍ କରିବାରେ ଲାଗିଗଲି ତାପରେ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ କରିକି ମୁଁ ଏଠି ବାହାରି ଗଲି କାହିଁକି ନା ଆମକୁ ଯିବାର ଥିଲା ଠାକୁରବାଡ଼ି। ତ ଏଠି ଆମେ ସମସ୍ତେ ଅଟୋରେ ବସିକି ବାହାରି ପଡ଼ିଲୁ। ତାପରେ ଆସିକି ପହଞ୍ଚିଲୁ ଆଉ ଦେଖନ୍ତୁ କେତେ ସୁନ୍ଦର ମାରିକି ସଜିଯାଇଛି କହିଲେ। ଏଇଟା ହଉଥିଲା 104ତମ ଉତ୍କଳ ଆଗମନୀ ଉତ୍ସବ ଠାକୁରଙ୍କ ଚନ୍ଦ୍ରଙ୍କର। ତ ଦେଖନ୍ତୁ କେତେ ସୁନ୍ଦର ମାରିକି ସଜା ହେଇଛି। ଆପଣ ତ ସେଇଠିକି ପାଖକୁ ଗଲେ ହିଁ ଆପଣଙ୍କ ଆଖି ଲାଖିଯିବ ଏତେ ସୁନ୍ଦର ମାରିକି ସଜା ହେଇଥିଲା। ତ ଏଠି ଆମେ ପ୍ରଣାମ ବଗେରା କରିକି ତାପରେ ଆସିଲୁ ତାଳବଣିଆ କାହିଁକିନା ତାଳବଣିଆରେ ଉତ୍ସବ ଚାଲିଥିଲା। ତ ସେଇଠିକି ଆସି ପହଞ୍ଚିଗଲୁ ମାଉସୀ ହେରିକା ବି ସେଇଠି ହିଁ ଥିଲେ। ତ ଏଠି ଆସି ପହଞ୍ଚିଲୁ ଠାକୁରଙ୍କୁ ପ୍ରଣାମ କଲୁ ସବୁ ଟିକେ ବୁଲାବୁଲି କଲୁ। ଆଉ ଆପଣ ଏଇ ଯୋଉ ଜାଗାଟା ଦେଖୁଛନ୍ତି ଏଠି ଠାକୁର ବସିଛନ୍ତି। ଏଠି ମୋ ସାଇଡରୁ ଦେଖୁଛି ତ ଫ୍ରଣ୍ଟରେ ଲୋକମାନେ ବସିଥିଲେ ସେ ଲୋକ ଦେଖନ୍ତୁ। ତ ଏଇଠି ଇଭିନିଂରେ ଉତ୍ସବ ହବାର ଥିଲା ମାନେ ସତ୍ସଙ୍ଗ ହବାର ଥିଲା। ତ ଏଇଠି ଆପଣ ସମସ୍ତେ ଦର୍ଶନ କରିଦିଅନ୍ତୁ ପୁରା ବଢିଆ କି ପ୍ରଣାମ ବଗେରା କରିଦିଅନ୍ତୁ। ଆପଣଙ୍କୁ ସବୁ ୱିଶ ପୁରା ହଉ। ତାକୁ ସମସ୍ତଙ୍କୁ ୱିଶ ପୁରା କରନ୍ତୁ। ତ ଏଇଠି ସେମାନେ ମତେ ଆଇସ୍କ୍ରିମ ଆଣିକି ଦେଲେ ମୁଁ କିଛି ଖାଇନଥିଲି। ତ ଏଇଠି ମୋ ମାଉସୀଙ୍କ ସାଙ୍ଗରେ ଆସିଲି ଆମେ ସମସ୍ତେ ଆସିଥିଲୁ ଟିକେ ବାହାର ଷ୍ଟଲ ବଗେରା ବୁଲାବୁଲି କରିବା ପାଇଁ। ତ ଏଠି ବୁଲାବୁଲି ସାରିଲୁ ଆଉ ଦେଖନ୍ତୁ ଠାକୁରଙ୍କ କେତେ ସାରା ଫଟୋ। ତ ଏଇଟା ଯୋଉ ଦେଖୁଛନ୍ତି ଏଇଟା ତାଳବଣି ଫିଲ୍ଡ ଆଉ ସେପଟେ ବି ବହୁତ ସାରା ଜାଗା ଥିଲା। ଆଉ ଏଇଟା ଲକ୍ଷେ ଲୋକଙ୍କ ପାଇଁ କି ଖାଇବା ପିଇବା ଆରେଞ୍ଜମେଣ୍ଟ ଆଉ ରହିବା ଆରେଞ୍ଜମେଣ୍ଟ ଦେଇଥିଲା କାହିଁକିନା ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ତାପରେ ଆମେ ଘରକୁ ଆସିଲୁ ଆଉ ଇଭିନିଂରେ ମୁଁ ଟିକେ ସୁଇଟ କର୍ନ ଆଉ ମାଲପୁଆ ଖାଇଲି ତାଇ ଆଣିଥିଲା। ତାପରେ ମାମା ଚୂଡ଼ା ଉପମା କରିକି ଦେଲା ଆଉ ଆମେ ଡିନର କଲୁ ଲାଷ୍ଟକୁ ରାତିରେ। So yeah, that's all for today's video. See you in the next vlog. Thanks for watching. Bye.